ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। Welcome to my channel Kitu ଖୁସି ଫ୍ୟାମିଲି ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଭାବୁଛି ଫାଇନାଲ୍ ସବୁ ସରିଗଲା ତ ମୋ ଝିଅ ସ୍କୁଲ ଯିବ, ଏବେ ରେଡ଼ି ହେଉଛି। କିଛି ଖାଇଲେ ଯିବ, କ'ଣ ଖାଇବ ମୁଁ ଜାଣିନି, କିଛି ବନେଇ ପାରିନି ସକାଳୁ, ଏତେ ଟାଇମ୍ ହେଲାଣି। ତ ଆପଣମାନେ କେମିତି କ'ଣ କଲେ ଆଜି ପୂଜା କହିବେ। ମା ଲକ୍ଷ୍ମୀ କରନ୍ତୁ ସମସ୍ତେ ଖୁସିରେ ଆଉ ସୁଖରେ ଥାନ୍ତୁ, ସମସ୍ତଙ୍କ ଘର ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ। ଆଉ ଏତିକି କାମନା, ସମସ୍ତଙ୍କ ଦେହ ମୁଣ୍ଡ ବହୁତ କୁଶଳ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆମେ ତ ଭଲରେ ଅଛୁ। ତ ମୋ ଝିଅ ରେଡ଼ି ହେଉଛି ଏଇଠି। ଆମର କରେଣ୍ଟ ନାହିଁ ଆକ୍ଚୁଆଲି, 3-4 ସପ୍ତାହଟା ହେଲାଣି ଆମ ଏଠି କରେଣ୍ଟର ବହୁତ ପ୍ରୋବ୍ଲେମ୍ ହେଉଛି। କରେଣ୍ଟ ପୁରା ଡିମ୍ ହେଇଯାଉଛି, କରେଣ୍ଟ ରହୁନି। ଲାଇଟ୍ ଜଳେଇକି ଆସି କାମ କରୁଛି। ମୋ ଝିଅ ରେଡ଼ି ହେଉଛି ସ୍କୁଲ ପାଇଁ। ଟିକେ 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 ଭିଡ଼ିଓ ବନେଇବା, ଟିକେ ଆସ। ମୋ ଝିଅର ଟାଇମ୍ ନଥାଏ କେତେବେଳେ ଭିଡ଼ିଓ ବନେଇବାକୁ ମୋ ପାଖେ। ଆସ। ହଁ, କାଟି ଦେଉଛି। ଆଜି ମୋ ଝିଅର ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବାକୁ ଯିବାର ଅଛି, ତ ସେଥିପାଇଁ ସେ ରେଡ଼ି ହେଉଛି। ଆସ। ଯେଉଁମାନେ ପରୀକ୍ଷା ଦେଇନଥିଲା ଆରଥରକ, ତାଙ୍କ ପରୀକ୍ଷା ଆମେ ଦେଲୁ। ମୋ ଝିଅ ଯାଉଛି ସ୍କୁଲ, ସ୍କୁଲ ଡ୍ରେସ୍ ରେଡ଼ି। ସେ ଜମା ଦେଖାଉଛି, ସେ ହାତରେ କ'ଣ ଲେଖିଛି, ତାଙ୍କ ସାଙ୍ଗମାନଙ୍କ ନାଁ ଲେଖିଛି। ସେ ଟୋଟାଲ ହାତରେ ଦେଖାଉନି ସେ କ'ଣ କ'ଣ ଲେଖିଛି ବୋଲି। ଆଉ ଫଟୋ ଉଠେଇବା। ଚୁଡ଼ି ଲଗେଇଲୁନୁ? ଏଇ ଚୁଡ଼ି ଲଗେଇଲି। ଏଇ ତାର ମଝିଟା ଖାଲି ଖସି। ହଁ, ସେ ଖସି ତ ଯାଇକି କୁଆଡେ ପଳେଇଲେନି, ଗଳେଇ ପକେଇ। ଆସ ଆ। ମୋ ଝିଅର ମାଜି ଫଟୋ ଉଠେଇବ। କୋଉ ପଟେ? ଏପଟେ କରେଣ୍ଟ ଅଛି, ଏପଟେ ଭଲ ଦେଖାଯିବ। ତା ହଳଦିଆ ଦେଖାଯାଉଛି ବା, ଦେଖୁନୁ? ଏପଟେ କରେ ଇଏ ଆଲୁଅ ଅଛି ତ ହଳଦିଆ ଦେଖାଯାଉଛି। ଏପଟେ ବି, ଏପଟେ ଠିକ ଦେଖାଯାଉଛି। ମାମା, ତୁ ନୂଆ ଲୁଗା ପିନ୍ଧିଛୁ, ନୂଆ ଦେଖା। କଣ ଚିପକି ଯାଉଛି? ଏମିତି ଏମିତି ଏମିତି। ହଉ ଚାଲ। ମୁଁ ଏଇଟା ସକାଳ 7ଟା ବେଳେ ପୂଜା କରିଥିଲି। ତ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ମୋ ପାଖେ ଅଛି, ଏଇଟା ରାତିରେ ମୁଁ ଝୋଟି ଦେଇଥିଲି। ତ ଏଇଟା ମୁଁ ବ୍ରତ ଦିନ ଫଟୋ ଆଉ ମାଳଟା, ଫୁଲ ମାଳଟା ଆଣିଥିଲି। ତ ସେ ଫୁଲ ମାଳଟା ଯେତେ ଲଗେଇଲେ ବି ଖସି ଯାଉଛି, ତ ସେଇଟାକୁ 2-3 ଥର ଦେବାକୁ ପଡ଼ିଲା। ଛୋଟ, ସେଥିରେ ପିନ୍ ଫିନ୍ ନାହିଁ ନା ଫଟୋରେ କିଛି, ତ ମାଳଟା ଲଗେଇଲେ ଯେମିତି ହେଲେ ବି ଖସିଯିବ। ଆପଣ କେମିତି କ'ଣ ପୂଜା କଲେ ପ୍ଲିଜ୍ କମେଣ୍ଟ କରି ମୋତେ କହିବେ। ଓ ମୁଁ ଏଇଠି କିଛି ଅଁଳା ଡାଳ, ଆମର ଅଁଳା ଡାଳ ପୂଜା ସମସ୍ତେ କରନ୍ତି ଜାଣିଥିବେ। ତ ଅଁଳା ଡାଳ ଆଉ ସୋରିଷ ଫୁଲ ଆଉ ଯେଉଁ ମଣ୍ଡା ଫୁଲ, ଆମର କୁସୁମ ଫୁଲ। ମୋ ପାଖେ ଅଳ୍ପ ମଣ୍ଡା ଫୁଲ ଥିଲା, ମୁଁ ସେତିକି ଫୁଲରେ ପୂଜା କରିନେଇଛି। ଆଉ କଳସ ବସେଇବା, ମୁଁ ତ ଏଠି ମାଣ ବସା କରେନି ନା, ଖାଲି ବାସ୍ ଲକ୍ଷ୍ମୀଙ୍କୁ ପୂଜା କରେ। ତ ତାଙ୍କ ପାଇଁ ଗୋଟେ ଛୋଟ ଢଳାରେ ପାଣି ଆଉ ଫୁଲ ବି ସଜାଡ଼ି ଦେଇଛି। ଠାକୁରଙ୍କର ପାଖେ ପାଣି ଥୁଆ ହୁଏ ନା। ତାପରେ ଭୋଗ ପାଇଁ ମୁଁ ଏଠି ନଡ଼ିଆ ଆଉ କୋରା ହେଇଥିବା ନଡ଼ିଆ, କଦଳୀ, ଗୋଲମରିଚ ଆଉ ଗୁଡ଼ ନେଇଯାଇଛି। ଏଇଟା ବାଳ ଭୋଗ, ଛେନା ବି ପକା ହୁଏ, ବଟ୍ ଆମ ଏଠି ଛେନା ନାହିଁ, ତ ସେଥିପାଇଁ ମୁଁ ଏତିକି ହିଁ ଭୋଗ କରିନେଇଛି। ଆଉ ପତ୍ରରେ କିଛି ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର, ଫୁଲ ରଖିଦେଇଛି ବନ୍ଦେଇବା ପାଇଁ। ଏବେ ମୁଁ ଦୀପ ଲଗେଇଦେଲି। ତ ଠାକୁର ପୂଜା ବି କରିନି, ମୁଁ କହିଲି ଫାଷ୍ଟ ଲକ୍ଷ୍ମୀଙ୍କ ପୂଜା କରିଦିଏ, ତାପରେ ଘର ଠାକୁରଙ୍କୁ ପୂଜା କରିନେବି। ଦୀପ ଲଗେଇଲା ପରେ ଧୂପକାଠି ଲଗେଇଲି। ଆପଣମାନେ ବହୁତ ପ୍ରକାର ପୂଜା କରୁଥିବେ ମୁଁ ଜାଣିଛି, ବଟ୍ ଆମ ଘରେ ଏମିତି ହିଁ ପୂଜା ହୁଏ। କାହା ଘରେ କେଉଁ ସିଷ୍ଟମ୍ରେ ପୂଜା ହୁଏ ମୁଁ ଜାଣିନି। ମୋ ଶାଶୁ ଘରେ ଏମିତି, ମୋ ବଡ଼ ଯା ସେ ପୂଜା କରନ୍ତି, ମୋ ଶାଶୁ ପୂଜା କରନ୍ତି, ତ ମୁଁ ସେମିତି ହିଁ କରିବି। ୟୁଟ୍ୟୁବରେ ଭିଡ଼ିଓ ପକାଉଛି, ଅପଲୋଡ଼ କରୁଛି ବୋଲି ମୁଁ ତ ବଢ଼େଇ ଚଢ଼େଇକି ଆଉ କିଛି କରିପାରିବିନି, ଠାକୁରଙ୍କ ପୂଜା ନା। ତ ଘର ଯେଉଁ ନୀତି ନିୟମରେ ଆମର କରନ୍ତି, ମୁଁ ସେଇ ହିସାବରେ କରୁଛି। ଏବେ ଝୁଣା ଦୀପ ଲଗେଇଲି। ଆମର ଝୁଣା ବି ଟିକେ ଲଗା ହୁଏ ଆମ ଘରେ। ଆକ୍ଚୁଆଲି ଆମର ଭୋଗ ହୁଏ କ'ଣ କହିଲେ, ଏଇ ଯେଉଁ ଯାଉ ଡାଲମା ଭୋଗ ହୁଏ। ତ ମୁଁ ତ ଏଠି ଅନ୍ନ ଭୋଗ କରିପାରିବିନି, ଏଇଟା ମୋ ବାବୁ ଘର ନା, ଆଉ ମୁଁ ଭୋଗ ନ କଲେ ଖାଇବି କେମିତି? ସେଥିପାଇଁ ଜଷ୍ଟ ବାଳ ଭୋଗ ଟିକେ କରିଦେଉଛି। ଆଉ ତାପରେ ମୁଁ ମାଣବସା ପାଳି ଲାଷ୍ଟକୁ ଘରକୁ ଗଲି, ପୂଜା କରିକି ଆସିଲି ନା। ଘରୁ ଆସିଲା ପରେ ଏଇଟା ଆମର ଲାଷ୍ଟ ପାଳି ଗୁରୁବାର, ତ ଟିକେ ଯେହେତୁ ଅଛି ଆଜି ମାର୍ଗଶିର ମାସ, ସେଥିପାଇଁ ଟିକେ ପୂଜା କରିଦେଉଛି। ନଚେତ୍ ମାଣ ତ ଗତ ପାଳିରେ ବସିଯାଇଛି ଆମ ଘରେ, ଦେଖିଥିବେ, ମୁଁ ଭିଡ଼ିଓ ପକାଇ ନଥିଲି। ଭଲସେ ହୁଳହୁଳି ଆସେନି, ସେତେ ବି ମୁଁ ଟିକେ ଟିକେ ପକାଇ ନେଇଛି। ତାପରେ ଦୀପ ଧୂପ ବୁଲେଇ ଦେଇସାରିଲା ପରେ ମୁଁ ଭୋଗ ପାଣି ଛଡ଼େଇବି। ମୋ ଦେହ ବହୁତଟା ଖରାପ ହେଇଯାଇଛି, 2 ଦିନ ହେଲାଣି ବହୁତ ସାରା ଦେହ ଖରାପ ଅଛି ମୋର, ମୋ ଝିଅର, ମୋର, ମୋ ଦେହ ଭଲ ନାହିଁ। ଆଜି ଆମ ମାଉସୀଙ୍କ ଘର କହିଥିଲେ, ମୋ ମାଉସୀଙ୍କ ଘରକୁ ବି ଯିବାର ଅଛି। ଆକ୍ଚୁଆଲି ମାଉସୀଙ୍କ ଘର ପିଠା ହେଲେ ତାଙ୍କ ଝିଅ ଘରକୁ ଯିବ। ତ ଠିକ୍ ଅଛି, ଦେଖାଯାଉ ମୁଁ କେତେବେଳେ ରୋଷେଇ ସାରିବି ଆଉ ମାଉସୀଙ୍କ ଘରକୁ ଯିବି। ମୋ ଝିଅ ତ ସ୍କୁଲ ପଳେଇଲାଣି, ଟିଫିନ୍ ଟିକେ କରିକି ପଳେଇଲା। ତା ଦେହ ବି ରାତିରେ ବହୁତ ଖରାପ, ଟ୍ୟୁସନ୍ ମଧ୍ୟ ଆଜି ବି ଯାଇନି। ଆଉ ମୋ ଦେହ ବି ଭଲ ନାହିଁ, ବହୁତ ସାରା ଗ୍ୟାସ୍ ହେଇଯାଇଛି। ଖାଇବା ପିଇବା ଏପଟ ସେପଟ ହେଇଗଲା। ପୂଜା ପର୍ବରେ ଜାଣିଛନ୍ତି ଖାଇବା ପିଇବା ବହୁତ ଏପଟ ସେପଟ ହେଇଥାଏ। ଘରକୁ ଯାଇଥିଲି ସପ୍ତାହେ ହେଲାଣି, ମୋର ସବୁ ଗଡ଼ବଡ଼ିଆ, ସେଥିପାଇଁ ଦେହ ବହୁତ ସାରା, ମୋତେ ବହୁତ ସାରା ଏସିଡ଼ିଟି ହେଇଯାଇଛି। ରାତିରେ କାଲି ବାନ୍ତି ହେଲା ଆଉ ଗ୍ୟାସ୍ ପୁରା ହେଇଗଲା, ମୁଣ୍ଡ ବୁଲଉଛି, ଭଲ ଲାଗୁନି। ସେଥିରେ ପୁଣି ଆଜି ଗୁରୁବାର, ନ କଲେ ତ ନ ଚଳେ, କରିବାକୁ ତ ନିହାତି ପଡ଼ିବ। ତ ମୁଁ ଜଷ୍ଟ ଆଜି ପୂଜାର ମୁଁ, କାରଣ ମୁଁ ଗୋଟେ ମାସ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି ପୂଜାର। ତ ଫାଇନାଲି ମାଣବସାକୁ ଘରକୁ ଗଲି ଭିଡ଼ିଓ ବନେଇଥିଲି। ଏଇଟା ହେଉଛି ମୋ ବାପ ଘର। ମୁଁ ଆସିଲିଣି 4-5 ଦିନ ହେଲାଣି, ଏଠି ରେଗୁଲାର ଭିଡ଼ିଓ ବନେଇ ପାରୁନି। ମୁଁ ରବିବାର ରାତିରେ ବାହାରିଲି, ସୋମବାର ଦିନ ପହଞ୍ଚିଲି। ତ ଚେଷ୍ଟା କରୁ ନିଶ୍ଚୟ ଡେଲି ବ୍ଲଗ୍ ବନେଇକି ପକାଇବା ପାଇଁ। ତ ମୋ ପୂଜା ଫାଇନାଲ୍ ସରିଗଲା, ଏବେ ଠାକୁର ପୂଜା ବାକି ରହିଲା। ଠାକୁର ପୂଜା ବି କରୁନଉଛି। ଆମ ଏଠି କରେଣ୍ଟର ବହୁତ ପ୍ରୋବ୍ଲେମ୍, କରେଣ୍ଟ କେତେବେଳେ ରହୁଛି ତ କେତେବେଳେ ରହୁନି। ତ ଦେଖନ୍ତୁ, ତ ମୋ ଲକ୍ଷ୍ମୀଙ୍କ ପୂଜା ମୋର ସରିଗଲା। ଏବେ ସାଇଡ଼୍ କରିକି ସବୁ ଯିବି, ଠାକୁର ପୂଜା କରିବି, ଚଉରା ପୂଜା କରିବି। ତ ମୋ ଝିଅ କହିଲି, ଝିଅ ମୋ ଟିକେ ଭିଡ଼ିଓ ବନେଇଦେ। ମୋ ଝିଅ ମୋର ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ମୋ ଝିଅକୁ ଆକ୍ଚୁଆଲି ଟାଇମ୍ ନାହିଁ, 4ଟା ରାତିରେ ଉଠୁଛି, ତାପରେ ପାଠ କରିକିରି ଟାସ୍କ ଗୁଡ଼ା କରିକିରି ପୁଣି 6ଟା ପୂର୍ବରୁ ଟ୍ୟୁସନ୍ ଯାଉଛି, ଆସୁଛି 8ଟାରେ, ଗାଧୋଇ ଖାଇ 9ଟାରେ ବସ୍ ତାର ସ୍କୁଲ ପଳାଉଛି। ପୁଣି ଆସିଲା ବେଳକୁ ସନ୍ଧ୍ୟା, ପୁଣି 5ଟାରେ ଟ୍ୟୁସନ୍ ପଳାଏ, ଆସିବ 8ଟା ରାତିକି, ପୁଣି ଘରେ ଟିକେ ହୋମୱାର୍କ କରିବ। ତାପରେ ଡେଲି ରୁଟିନ୍ ତାର ଏ ପ୍ରକାର ଚାଲିଛି, ତାକୁ ଫୁର୍ସତ ହିଁ ନାହିଁ ମୋ ପାଖେ କିଛି ଭିଡ଼ିଓ ବନାଇବ। ମୁଁ ଏବେ ଠାକୁର ପୂଜା କରିନେଉଛି। ତ ମୋ ଠାକୁର ପୂଜା ଏଇଠି ଆମ ଠାକୁର ଅଛନ୍ତି, ଏଇଠି ଛୋଟ କୁନି କୁନି ଠାକୁର, ଗଣେଶ, ଲକ୍ଷ୍ମୀ, ମଙ୍ଗଳା, ଏସବୁ ଛୋଟ ଛୋଟ ଠାକୁର ଅଛନ୍ତି। ମୁଁ ଧୂପ ଦୀପ ଲଗେଇକି ସେଇଠି ଭୋଗ ବି କରିନେବି। ତାପରେ ସେଠି ଆମର ଈଶାଣ ଅଛନ୍ତି, ଦେଖୁଛନ୍ତି ସେଇଠି ମୋ ଭାଉଜଙ୍କର ଈଶାଣ। ଏଇଟା ମୋ ଭାଉଜ ତ ପଳେଇଛନ୍ତି ଗାଁକୁ, ତାଙ୍କ ଈଶାଣ ଏଠି ଥୁଆ ହେଇଛି। ଆଉ ମୁଁ ଟିକେ ପାଣି ଥୋଇ ଦେଇକି ସେଠି ପୂଜା ବି ଟିକେ କରି, ତ ଏଇଠି ମୁଁ ପୂଜା କରିନେଉଛି, ଧୂପ ଦୀପ ଲଗେଇଦେଲେ, କାରଣ ଆଜି ଗୁରୁବାରଟା ନା, ଅଲଗା ଦିନରେ ବି ଏମିତି ଦୀପ ଲାଗେ। ତ ସବୁ ପୋଛାପୋଛି କରିଦେଇଥିଲି, ଠାକୁର ପୋଛାପୋଛି କରିକି ଠାକୁର ରଖିଦେଇଥିଲି। ତ ମୁଁ କହିଲି ଆଗ ଲକ୍ଷ୍ମୀଙ୍କ ପୂଜା ସାରେ ତାପରେ ଘର ପୂଜା କରିନେବି। ତ ଏଠି ମୁଁ ଘର ପୂଜା କରିନେଉଛି। ତ ଏପଟେ ଆମର ଛୋଟ ସାଇବାବାଟେ ଅଛନ୍ତି, ଛୋଟଟେ ସେ ସାଇବାବା, ସେଠି ମୁଁ ମୟୂର ଚନ୍ଦ୍ରିକା ରଖିଛି। ତ ଏଇଟା ଆମର 2ଟା ଶଙ୍ଖ ବି ଅଛନ୍ତି, ଛୋଟ ଛୋଟ ଠାକୁର, ସେଠି ଈଶାଣ ଅଛନ୍ତି। ତ ମୋ ଭାଉଜ ଯାହା ଠାକୁର ରଖିଥିଲେ, ଆଉ ମୋତେ ବି ଏତିକି ଠାକୁର ଅଛନ୍ତି, ହେଲେ ବି ମୋତେ ଫୁଲ ତୋଳିକି ଠାକୁର ପୂଜା କରିବାକୁ, ସକାଳେ ଦୋକାନ, ଛୁଆ ଖାଇକି 9ଟା ଭିତରେ ସ୍କୁଲ ଯିବ। ଆଉ ଏଠି ଯେଉଁ ଶୀତ ଏବେ ପଡ଼ିଲାଣି, ବହୁତ ପ୍ରୋବ୍ଲେମ୍ ହେଉଛି। ସକାଳୁ ଉଠି କାମ ସାରି ଗାଧେଇ ଛୁଆକୁ ରେଡ଼ି ଖାଇବା ପିଇବା ସବୁ କଲା ବେଳକୁ ତ ଟିକେ ଅସୁବିଧା ହୁଏ, ଆଉ କ'ଣ କରିବା, ଚଳିବ। ତ ଦେଖନ୍ତୁ ମୋ ଠାକୁର, ଆଉ ଟିକେ ଭିଡ଼ିଓ ଉଠେଇ ନେଇଛି। ମୋତେ ଏତେ ଚିତା ପକେଇ ଆସେନି, ଘରେ ଦେଖିଥିଲେ ନା ମୁଁ କେମିତି ଗୋଟେ ଚିତା ପକେଇଥିଲି। ମୋତେ ବିଲକୁଲ ବି ଚିତା ପକେଇ ଆସେନି, ନାନା ହେରିକା ସମସ୍ତେ ଚିତା ପକାନ୍ତି। ମୁଁ ଯେମିତି ସେମିତି ଛୋଟ ପିଲା ଯେମିତି ଲେଖନ୍ତି ତଳେ, ବାସ୍ ମୁଁ ସେମିତି ଚିତା ପକାଏ, ମୋତେ ବିଲକୁଲ ବି ଆସେନି। ଏବେ ଯାଉଛି ଦୋକାନ ପୂଜା କରିବାକୁ। ଦୋକାନ ପୂଜା ସରିଲେ ଯେଉଁ ଆମ ଦୁଆରେ ଆଉ ଅଗଣାରେ କରିଥିଲି ପଦ୍ମ ଫୁଲ, ସେଠି ଟିକେ ଫୁଲ ଆଉ ଆମର ଫୁଲ ଧୂପ କରିଥାନ୍ତି, ଗୋବର ଦେଇ ଦେଇଥିଲି। ଗୋଟା ଫୁଲ ତ ନଥିଲା, ଫୁଲ କଣ୍ଡ କରିକି ଦେଇଦେଇଛି। ଏଇଟା ଆମ ଦାଣ୍ଡ, ଏଠି ରୋଡ଼ ଦେଖନ୍ତୁ, ମେନ୍ ରୋଡ଼ ଉପରେ ଆମ ଘର। ତ ମୋ ଚଉରାରେ ପୂଜା କରୁଛି। ଆଚ୍ଛା ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖୁଛି। Bye.